ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆମ ବ୍ଲଗ୍ରୁ। ତ ଆପଣମାନେ ଆଜି ତ ଏଇନା କେତେଟା ହେଇଛି? 12:30। ଟିକେ ଆୱାଜ କହିବୁ। 12:30 ପରେ। ଆଚ୍ଛା, 12:30। ତ ମୁଁ ତ 11ଟା ପାଖାପାଖି ଆସିଲୁ ମାର୍କେଟ। ମୁଁ ହଁ 11ଟା ପାଖାପାଖି ଆସିଲି ମାର୍କେଟରୁ। ଆଉ ଏମାନେ ତ ଘରେ ଥିଲେ, ଘରେ ଥିଲେ ଏମାନେ। ତ ଏଇନା ହେଇଛି 12:45, 12:45, ରାତି 12:45। ତ ଆପଣମାନେ ଚିନ୍ତା କରିପାରୁଥିବେ, 12:45, ରାତି 12:45। ତ 10:30 ନା 11:30 ବେଳେ କ'ଣ ଏ ଯେଉଁ ପାଟିତୁଣ୍ଡ ହେଲା? ଏ 11:30ରୁ। 11:30ରୁ। ମାନେ ମୁଁ ଥିଲିନି ଘରେ, ମୁଁ ବାହାରେ ଥିଲି। ତ କେତେଟା? 10:30। 10:30 ବେଳକୁ ତ ଆମ ଘର ସାମ୍ନାରେ ଏଇ ଯେଉଁ ମାନେ ଏମିତି ପାଟିତୁଣ୍ଡ ହେଲେ, ମାନେ ଓ ଭାଷା ଭାଷା ସବୁ କିଛି କହିକି। ତ ଘଟଣାଟା କେମିତି ହେଇଥିଲା? ଘଟଣାଟା କ'ଣ, ସେମାନେ ଆସିଥିଲେ କାରରେ, ଏମାନେ ବାଇକ୍ ମଝି ରୋଡ଼ରେ ଛିଡ଼ା କରିଥିଲେ। ଆଉ ଆଚ୍ଛା ଆଚ୍ଛା ସେଇଠୁ ତାଙ୍କୁ କହିଲାକୁ ସାଇଡ଼୍ କର, ମଝି ରାସ୍ତାରେ କାହିଁ ଛିଡ଼ା କରିଛ? ଆଚ୍ଛା ଆଚ୍ଛା ସିଏ ମାନେ ଶୋଧିଲା, ତାପରେ ଶୋଧିଲାକୁ ତାଙ୍କ ଗାଡ଼ି ଛିଡ଼ା କରିକି ଡ୍ରାଇଭର ଓହ୍ଲେଇଲା। ଆଉ ଆଚ୍ଛା ଆଚ୍ଛା, ମାନେ କଥା ବୁଝିପାରୁଛି। ମାନେ ଗୋଟେ ବାଇକ୍ରେ 3 ଜଣ ଥିଲେ, ହେଲା ନା? ରାସ୍ତା ମାନେ ଗୋଟେ ରାସ୍ତା ସିଧା ଅଛି, ଆଉ ଗୋଟେ ମାନେ ସିଧା ଅଛି, ଆଉ ଗୋଟେ ଗୋଟେ ରାସ୍ତା ବାହାରିକି ୟୁଟର୍ନ ମରା ହେଇଛି ସେ ଜାଗାରେ। ତ କାର୍ଟା ସିଧା ଯାଉଥିଲା ସେପଟକୁ, ତ ଏମାନେ ଭୁସ୍ କିନା ଏପଟେ ବାହାରି ଗଲେ। ମାନେ ଯେମିତି ବାହାରି ଗଲେ, କାଟି ପାରିଲେନି ବାଁ ପଟକୁ, ପୁରା ସେ କାର୍ ଡାହାଣକୁ କଟିଗଲେ। ତ ମଝାମଝି ଠିଆ ହେଇଗଲେ। ସେ କାର୍ ବାଲା ବି ଠିଆ କଲା, ବାଇକ୍ ବାଲା ବି ଠିଆ କଲା। ତାପରେ ତାପରେ କ'ଣ ହେଲା? ତାପରେ କ'ଣ ହେଲା, ଝଗଡ଼ା ହେଲେ। ତାପରେ ଝଗଡ଼ା ହେଇକି ତାଙ୍କ ମାରିବାକୁ ଗଲେ, ଗୁଡ଼େଇଲେ ଡ୍ରାଇଭରକୁ। ଆଚ୍ଛା ଆଚ୍ଛା ଡ୍ରାଇଭରକୁ ନ ମାରିକି ମାଲିକକୁ ମାରିଲେ। ତାପରେ ଡ୍ରାଇଭର ବାହାରି ଆସି ସେମାନଙ୍କୁ ମାରିଲା। ଆଚ୍ଛା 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 ତାପରେ ତା କହିବା କଥା, ମୁଁ ତ ଥିଲିନି, ତ ମୁଁ ତ ମାର୍କେଟକୁ ଯାଇଥିଲି। ମାନେ 11ଟା ତାଙ୍କ ପାଟିତୁଣ୍ଡ ଲାଷ୍ଟରେ ମୁଁ ପହଞ୍ଚିଥିଲି। ମୁଁ ପହଞ୍ଚିଲା ସବୁ ସେ ପିଲା ଗୁଡ଼ା ପାଟିତୁଣ୍ଡ ହେଉଥିଲେ। କିନ୍ତୁ ମୁଁ ପରେ ପହଞ୍ଚିଲି, ଶୁଣିଲି ତାଙ୍କ କଥା ଗୁଡ଼ା, ମାନେ 50% ମୁଁ ବୁଝିପାରିଲି, ଯେତିକି ମୁଁ ବୁଝିପାରିଲି। ତ ସେମାନେ କହିବା କଥା ତାଙ୍କର, ସିଏ ଆମକୁ ବାଡ଼େଇଲା। ତ କ'ଣ ପାଇଁ ବାଡ଼େଇଲା, ମୁଁ ସେ କଥା ମୁଁ ଜାଣିନି। ରାତି ଅଧର କଥା, ମୁଁ କାହା ଦେଖ ଆମ ଘରେ ହେଇଛି ସେ ଘଟଣାଟା, ମୁଁ କିଛି ଜାଣିନି। ଆଉ ସେମାନଙ୍କ କହିବା କଥା, ଗାଁ ଏଇଠର ଆମ ଗାଁର ପିଲା ଗୁଡ଼ା, ତାଙ୍କ କହିବା କଥା, ସେମାନେ ଆସୁଥିଲେ କାର୍ରେ ସିଆଡ଼ୁ, ଖଣ୍ଡଗିରି ଆଡ଼ୁ କାର୍ରେ ଆସୁଥିଲେ, ଆଉ ଏମାନେ କଲୋନୀ ଆଡ଼ୁ ବାହାରୁଥିଲେ। ଏମାନେ ବରମୁଣ୍ଡାର ପିଲା ଗୁଡ଼ା, ହେଲା, ଲୋକାଲ ପିଲା ଗୁଡ଼ା। ତ ଏମାନେ ବି ପିଇଛନ୍ତି। ତ ମୋତେ ଫୋନ୍ କଲା ଏ ସାବିତ୍ରୀ, କହୁଛି ଏଇଠି ପାଟିତୁଣ୍ଡ ହେଉଛି। ହଉ ତାହେଲେ ମୁଁ ଯାଉଛି। ଟିକେ ଲେଟ୍ରେ, ଅଧା ଘଣ୍ଟା ଲେଟ୍ରେ ପହଞ୍ଚିଗଲି। ସେମାନେ ସେତିକି ବେଳକୁ ନାହାନ୍ତି। ଯିଏ ବାଡ଼େଇଲା ସେ ଲୋକ ଆଉ ନାହାନ୍ତି ସେଠି। ତ ସିଏ ବି ଧୁମଧାମ କେତେ ଲୋକ ସେମାନଙ୍କୁ ବାଡ଼େଇଛନ୍ତି। ସେ ପିଲା ଥିଲେ 3 ଜଣ, ସେମାନେ ବି ମାନେ ମଦ ପିଇକି ପୁରା ନିଶା ହେଇଯାଇଛନ୍ତି, ହେଲା। ତ ପୁଣି କ'ଣ ହେଲା, ମୁଁ ସେତେବେଳେ ଆସିଲି, ଆସିକି ଗୋଟେ ଭାଇ ଥିଲା, ସେମାନଙ୍କୁ ବୁଝାସୁଝା କରୁଥିଲା ସବୁକିଛି। ତାପରେ ସେମାନେ କିଛି ଡେରି ପରେ ପଳେଇଗଲେ। ଆମରି ଘର ମାନେ ଆମରି ଘର ଆଗରେ ଟାଙ୍କିଟା ଆମର ବାହାରେ ଲାଗିଛି, ସେଇଠି ପାଟିତୁଣ୍ଡ ହେଉଥିଲା। ତ ମାନେ ଆମ ଘର ଲୋକ ବି ଭୟ କରିଛନ୍ତି। ମାନେ ଘର ଆଗରେ ଘଟଣା ହେବ ମାନେ ନିଶ୍ଚୟ ସମସ୍ତେ ମା ଘିଆ ପେଳ ଘିଆ, ମାନେ ଅଭାଷା କଥା କହିକି, ସରି, ଅଭାଷା କଥା କହିକି ସମସ୍ତେ ଭୟ କରିବେ। ତ ଇଏ ଫୋନ୍ କଲା ମୋତେ ସେତିକି ବେଳକୁ। ସେତିକି ବେଳକୁ କ'ଣ ପାଟିତୁଣ୍ଡ ହେଉଥିଲା? ସେତିକି ବେଳକୁ ପାଟିତୁଣ୍ଡ ହେଉଥିଲା। ଆଚ୍ଛା ଆଚ୍ଛା, ସେତିକି ବେଳକୁ ପାଟିତୁଣ୍ଡ ହେଉଥିଲା। ଥରେ ମାଡ଼ ଗୋଡ଼ ସରିଛି। ଆଚ୍ଛା। ତାପରେ ପାଟିତୁଣ୍ଡ ହେଉଛି। ମାନେ ପୁଣି ଆପଣ ଚିନ୍ତା କରନ୍ତୁ, ସେମାନେ 3 ଜଣ, ମାନେ 3 ଜଣ ଆଉ ଗୋଟେ ମାନେ କାର୍ ଡ୍ରାଇଭର, ମାନେ ଏକୁଟିଆରେ ସେମାନେ 3 ଜଣକୁ ବାଡ଼େଇଛି। ଆପଣ ଚିନ୍ତା କରନ୍ତୁ, ମାନେ ମାନେ କେତେ ନିଶାରେ ଥିଲେ ସେମାନେ। ପୁଣି ଗୋଟେ ପିଲା ହାତ ଭାଙ୍ଗିଛି, ବାଁ ହାତ ଭାଙ୍ଗିଛି ତାର। ସେ ପୁଣି ବାଁ ହାତ ନୁହଁ, ଡାହାଣ ହାତ। ହଁ, ଡାହାଣ ହାତ। ସିଏ ପୁଣି କ'ଣ କହିବି, ସିଏ ପୁଣି ପାଟିତୁଣ୍ଡରେ ଝଗଡ଼ା ଝାଣ୍ଟିରେ ଲାଗୁଛି। ସିଏ ଆଗେ ମାରିବାକୁ ଦୌଡ଼ିଛି ନା। ଆଚ୍ଛା ଆଚ୍ଛା ସିଏ ଆଗେ ମାରିଥିଲେ। ସେଇଠୁ ତାଙ୍କୁ ଠେଲିଲେ, ଟାଙ୍କି ଉପରେ ପଡ଼ିଲା। ଆଚ୍ଛା ଆଚ୍ଛା, ସେ ଆମ ଘର ଆଡ଼କୁ ପେଲି ଦେଲା, ସେ ଟାଙ୍କିରେ ପଡ଼ିଗଲା। ଆମ ଟାଙ୍କିରେ, ଟାଙ୍କି ମାନେ କ'ଣ କହିବି, ତଳେ ଗୋଟେ, ସରି, ଆମର ବାହାରେ ଗୋଟେ ଆଉଟ୍ ସାଇଡ଼୍ରେ ଗୋଟେ ଟାଙ୍କି କରାହେଇଛି। ଟାଙ୍କି ମାନେ କ'ଣ, ସେ ମାନେ ଏଇଠୁ ଆମର ଓଭର ହେଇଗଲେ ସେପଟକୁ ରାସ୍ତାକୁ ଯିବ। ରାସ୍ତାକୁ ଗଲେ ରାସ୍ତାରୁ ଡ୍ରେନ୍କୁ ଟ୍ରାନ୍ସପୋର୍ଟିଂ କରିବ ସେଇ ଟାଙ୍କିର ବା ପାଣିଟାକୁ। ସେଠି ପଡ଼ିଗଲା। ତାପରେ କ'ଣ ହେଲା? ତାପରେ ସେଇଠୁ ତାଙ୍କ ପିଲାକୁ ଉଠେଇଲେ ତାକୁ। ଆଚ୍ଛା ଆଚ୍ଛା ଉଠେଇଲେ ଯେମିତି ଆହୁରି ଦୌଡ଼ିଲେ ମାରିବାକୁ। ଆଚ୍ଛା ଆଚ୍ଛା ସେଇଠି ତାଙ୍କର ଲେଡ଼ିସ୍ ଗୋଟେ ଆସିଛି ନା, ଛିଡ଼ା ହେଇଛି। ହଁ ହଁ ତାପରେ ସେ ଯେଉଁ ଏଇ କୋଳଥିଆର ପିଲାଟା କହୁଛି, ହଁ ହଁ ଆରେ ଭାଇ, ଲେଡ଼ିସ୍ ଅଛି, ପାଟି କର ନା। ହଁ ହଁ ତୋ ଭାଷାରେ କାଇଁ ଶୋଧୁଛୁ? ଲେଡ଼ିସ୍ ବାଇକ୍ ଛିଡ଼ା ହେଇଛି। ଆଚ୍ଛା ଆଚ୍ଛା ଆରେ ସିଏ କହୁଛି, ସିଏ ଆଉ ଶୁଣିବାର ନାହିଁ, ତିନିଟା ଯାକ ବାଡ଼େଇବାକୁ ଦୌଡ଼ିଲେ। ତାପରେ ସେ ଡ୍ରାଇଭର ରାଗିଗଲେ ନା। ସେ ମାଲିକକୁ ଯେତେବେଳେ ଚଟକଣାଟା ମାରିଲେ, ଡ୍ରାଇଭର ରାଗିଗଲେ, ବାହାରି ଆସିଲେ, ଆମର ଗେଟ୍ ସାମ୍ନାରେ ସେମାନଙ୍କୁ ନାଦିଲା ଆଉ। ଆଚ୍ଛା ଆଚ୍ଛା, ତ ଆପଣମାନେ ଶୁଣିପାରିଲେ ତ, ଏମିତି କିଛି ମୁଁ ତ ନଥିଲି, ମୁଁ ତ ଦେଖିନି ନା କେମିତି ଘଟଣା ହେଲା, କ'ଣ ହେଲା, ମୁଁ ତ ଦେଖିନି। ଆରେ।